ଆଜ୍ଞା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ମୋ ନାଁ ବାବୁରାମ ରାଉଳ, ବାଲେଶ୍ୱର ଜିଲ୍ଲା। ଆଜ୍ଞା, ଆଜି ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମ ଡ୍ରାଇଭର ବନ୍ଧୁମାନେ ଆମେ ସମସ୍ତେ କରୁଛୁ, ସରକାରଙ୍କ ପାଖରେ ଆମର 10ଟି ଦଫା ଦାବି ଥିଲା। ଆମେ ସରକାରଙ୍କ ପାଖକୁ ବାରମ୍ବାର ନବୀନ ନିବାସକୁ ଯାଇ ଯାଇ ନିରାଶ ହେଇ ଫେରିଲୁ। ସରକାର ଆମକୁ ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି, ମାସେ 15 ଦିନ 2 ମାସ ଏଭଳି ପ୍ରତିଶ୍ରୁତି ଦେଇ ସରକାର ଆମକୁ ଆଜ୍ଞା ବାରମ୍ବାର ଭଣ୍ଡେଇ ଚାଲିଛନ୍ତି। ତେଣୁ ଆମେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଏକତା ହୋଇ ଏହା ନିଷ୍ପତ୍ତି ନେଇଥିଲୁ ଏବଂ ଓଡ଼ିଶାର ସମସ୍ତଙ୍କୁ ଥାନା ପାଖରୁ ଆରମ୍ଭ କରି ଆପଣଙ୍କର କଲେକ୍ଟର, ତହସିଲଦାର ସବୁ ମହୋଦୟଙ୍କୁ ଆମେ ଚିଠି ଲେଖି ସମସ୍ତଙ୍କୁ ଅବଗତ କରାଇଥିଲୁ କି 15 ମାର୍ଚ୍ଚ ସୁଦ୍ଧା ଯଦି ଓଡ଼ିଶା ସରକାର ଆମମାନଙ୍କର କିଛି ଦାବି ନ ଶୁଣନ୍ତି ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ 15 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ସରକାର ଆମମାନଙ୍କର କିଛି ବି ଦାବି ଟିକେ ପୂରଣ କଲେ ନାହିଁ। ସେଇଥିପାଇଁ ବାଧ୍ୟ ହୋଇ ଆମେ ଆଜି ଓଡ଼ିଶା ଡ୍ରାଇଭରମାନେ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାରେ ବସିଛୁ। ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଆମମାନଙ୍କର କଥା କିଛି ନ ଶୁଣିଛନ୍ତି, ଏ ଡ୍ରାଇଭରମାନଙ୍କ ପେଟ ପାଟଣା, ଏମାନଙ୍କର ପିଲା ଛୁଆ, ଏମାନଙ୍କ ଭବିଷ୍ୟତ କଥା କିଛି ବିଚାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ଆମର ଏ ଆନ୍ଦୋଳନ ଚାଲୁ ରହିବ। ଆଜ୍ଞା, 10ଟି ଦାବି ଅଛି, ତା ଭିତରୁ ମୁଖ୍ୟ ଦାବି ହେଉଛି ଆମେମାନେ ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହୋଇ ମରିଯାଉଛୁ, ଆମ ପିଲାଛୁଆ କିଛି ଭରଣ ପୋଷଣ ପାଉନାହାନ୍ତି କିମ୍ବା ଆମମାନଙ୍କର କିଛି ଇନ୍ସୁରାନ୍ସ ନାହିଁ। ଆଜ୍ଞା, ଯିଏ ମରୁଛି ତାର ଇନ୍ସୁରାନ୍ସ ଅଛି, ଗାଡ଼ି ଆକ୍ସିଡେଣ୍ଟ ବାଡ଼େଇକି ଭାଙ୍ଗି ଯାଉଛି ତାର ଇନ୍ସୁରାନ୍ସ ଅଛି, କିନ୍ତୁ ଆମେ ସାରା ଜୀବନ ଖଟି ଚାଲିଛୁ, ଆମର କିଛି ଇନ୍ସୁରାନ୍ସ ନାହିଁ। ଆଜ୍ଞା, ରାସ୍ତାକଡ଼ରେ ଯାଉଛୁ ଆମେ ବୋତଲ ଧରିକି ଆଜ୍ଞା ଝାଡ଼ା ଯିବା ପାଇଁ। ଇଏ ସରକାର କରିଛନ୍ତି ସ୍ୱଚ୍ଛ ଭାରତ, କିନ୍ତୁ ଆଜ୍ଞା ଆମର କିଛି ସ୍ୱଚ୍ଛ ନାହିଁ। ଆଜ୍ଞା, ଆମେ ଯେହେତୁ ଡ୍ରାଇଭର, ଆମେ ମୂଲିଆ, ଆମେ ମୁଟିଆ, ସେଇଥିପାଇଁ ଆମେ ବୋତଲ ଧରିକି ଆଜ୍ଞା ରାସ୍ତାକଡ଼ରେ ଝାଡ଼ା ଯିବୁ, ଆମ ପାଇଁ କିଛି ସୁବିଧା ନାହିଁ। ଆଜ୍ଞା, ରାସ୍ତାକଡ଼ରେ ଆଜ୍ଞା ବର୍ଷା ଦିନେ କାହା ଦେହରେ ଟିକିଏ କାଦ ଛିଟା ପଡ଼ିଗଲେ ମାଡ଼ ଗାଳି ତୁରନ୍ତ ଆଜ୍ଞା ଷ୍ଟାର୍ଟ, କିଛି ବୁଝୁନାହାନ୍ତି। ଆଜ୍ଞା, ଏଇ କିଛି ଦିନ ତଳେ ବାସୁଦେବପୁରରେ ଗୋଟେ ଟ୍ରକ୍ଟି ଆମର ଜଣେ ଭାଇ ଯାଇଥିଲେ ମାଲ ନେଇକି, ଫେରିଲା ବେଳକୁ ଷଣ୍ଢମାନେ ଲଢ଼େଇ ଲାଗିଲେ, ଗାଡ଼ି ଯାଇ ଗୋଟେ ସ୍କୁଟି ଦେହରେ ଆଜ୍ଞା ବାଡ଼େଇଗଲା। ମଣିଷଙ୍କର କାହାରି କିଛି କ୍ଷତି ହେଇନି, କିଛି ଅସୁବିଧା ହେଇନି ଆଜ୍ଞା, କିନ୍ତୁ ପିଟି ପିଟି ସେ ଡ୍ରାଇଭର ଭାଇଟାକୁ ମାରିଦେଲେ, ଯାହାର ପିଲାଛୁଆ ବର୍ତ୍ତମାନ ରାଜରାସ୍ତାରେ ଭିକାରୀ ହୋଇ ବୁଲୁଛନ୍ତି। କିନ୍ତୁ ଏ ଓଡ଼ିଶା ସରକାର କିଛି ବୁଝୁନାହାନ୍ତି। ଆଜ୍ଞା, ଏତେ ବଡ଼ କରୋନା ଗଲା, ଆମେମାନେ ମେଡ଼ିସିନ୍ ଆଣି ଆଜ୍ଞା ରୋଗୀଙ୍କୁ ବଞ୍ଚେଇଥିଲୁ, ଆମେମାନେ ଅକ୍ସିଜେନ୍ ଆଣିକି ରୋଗୀଙ୍କୁ ବଞ୍ଚେଇଥିଲୁ, ଜୀବନ ଦେଇଥିଲୁ, କିନ୍ତୁ ସମସ୍ତଙ୍କୁ ଇଏ କରୋନା ଯୁଦ୍ଧିଆ ଘୋଷଣା କରିଦେଲେ, କିନ୍ତୁ ଯିଏକି ମେରୁଦଣ୍ଡ ତାହାର କିଛି ନାହିଁ, ଆମକୁ ଆଜ୍ଞା କେହି କରୋନା ଯୁଦ୍ଧିଆ ବୋଲି ଘୋଷଣା କଲେ ନାହିଁ କି କିଛି କଲେ ନାହିଁ। ସେଇଥିପାଇଁ ଆମର ସରକାରଙ୍କ ପାଖରେ ଗୁହାରି ଥିଲା, ବିନତି ଥିଲା, ଆମେ ଆଣ୍ଠେଇ ପେଟେଇ ଆଜ୍ଞା ସରକାରଙ୍କ ପାଖରେ ଯାଇ ଗୁହାରି ବିନତି ଜଣାଇଥିଲୁ, କିନ୍ତୁ ସରକାର ଆଜ୍ଞା ଆମ କଥା କିଛି ଶୁଣିନାହାନ୍ତି। ଆଜି ସୁଦ୍ଧା କିଛି ନ ଶୁଣିବା ସତ୍ତ୍ୱେ ଆମେ ଡ୍ରାଇଭର ସମାଜ ଆଜି ଏକତା ହୋଇ ଆମେ ରାଜରାସ୍ତା ଉପରକୁ ଓହ୍ଲାଇ ଆସୁଛୁ। ଆଜ୍ଞା।